ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ସସ୍ମିତା ଓଡ଼ିଆ କିଚେନ୍କୁ। ଆଜି ଆମେ କମ୍ ତେଲ ମସଲାରେ ଘରୋଇ ଭଳିଆ ମଟନ୍ ପ୍ରସ୍ତୁତ କରିବା ପାଇଁ ଯାଉଛେ। ଏଠି ଆମେ ମଟନ୍କୁ ଭଲ ଭାବରେ ଧୋଇକି ରଖିଛେ। ଏବେ ଆମେ ଚାଲନ୍ତୁ ଆରମ୍ଭ କରିବା। ଏବେ ଆମେ ମସଲା ପ୍ରସ୍ତୁତ କରିବା ପାଇଁ ଯାଉଛେ। ସେଥିପାଇଁ ଆମେ କରେଇରେ ସୋରିଷ ତେଲକୁ ଗରମ କରିଛେ। ଏବେ ଆମେ ସେଥିରେ ଗୋଟେ ତେଜପତ୍ର ପକାଇବା। ଏହାପରେ ଆମେ କିଛି କାଟିକି ରଖିଥିବା ପିଆଜକୁ ସେଥିରେ ପକାଇବା। ପିଆଜଟିକୁ ଆମେ ହାଲକା ଭାଜିବା, ବେଶୀ ଭାଜିବା ନାହିଁ। ଏବେ ଆମର ଏଥିରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜଟି ଶୀଘ୍ର ଭାଜି ହୋଇଯିବ। ଏବେ ଆମର ପିଆଜ ଭାଜି ହୋଇଗଲାଣି। ପିଆଜକୁ ବେଶୀ ଭାଜିବେ ନାହିଁ, ହାଲକା ଭାଜିବେ। ଏହାପରେ ଆମେ କିଛି ରସୁଣ ପେଷ୍ଟ, କିଛି ପିଆଜ ପେଷ୍ଟ, ଅଦା ଲଙ୍କାର ପେଷ୍ଟ ବନେଇଛେ। ଏବେ ଏହାକୁ ଏଥିରେ ପକାଇଦେବା। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ଏହାପରେ ଆମେ ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇବା। ଏହାପରେ ଆମେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଏସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମର ମସଲା ହୋଇଗଲାଣି। ଏବେ ଆମେ ସେଥିରେ କିଛି ଦହି ପକାଇବା। ଆମେ ଏଥିରେ ଦହିକୁ ରଖିଛେ, ଏବେ ଦହିକୁ ସେଥିରେ ଢାଳିଦେବା। ଦହି ପକାଇ ସାରିଲା ପରେ ଆପଣ ଏହାକୁ ବାରମ୍ବାର ଘାଣ୍ଟିବେ, ନହେଲେ ଏହା ଛିଣ୍ଡିଯିବ। ଆଉ ଦହି ପକାଇକି ବେଶୀ ସମୟ କଷିବେ ନାହିଁ, ନହେଲେ ଏହା ଛିଣ୍ଡିଯିବ। ଏବେ ଏହାକୁ ଆମେ ଅଳ୍ପ ସମୟ ପାଇଁ କଷିଦେବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଏଥିରେ ଧୋଇକି ରଖିଥିବା ମଟନ୍କୁ ସେଥିରେ ପକାଇବା। ଏବେ ଆମେ ଏହାକୁ ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ଏବେ ଆମର ମଟନ୍ ଆଳୁର ଝୋଳ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଏବେ ଆମର ମଟନ୍ ଆଳୁର ଝୋଳ ପ୍ରସ୍ତୁତ ହୋଇଗଲା। ମୁଁ ଏହାକୁ ବହୁତ କମ୍ ତେଲ ମସଲାରେ ଘରୋଇ ଭଳିଆ ବନେଇଛି। ଏହା ଖାଇବା ପାଇଁ ମୋତେ ବହୁତ ଟେଷ୍ଟ ଲାଗିବ। ଆପଣ ଏହାକୁ ଘରେ ନିଶ୍ଚୟ ତିଆରି କରିବେ, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ଅନୁଭବ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।